ମହାଭାରତ ଯୁଦ୍ଧ ଆରମ୍ଭରେ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନ ଯେଉଁ ଶଙ୍ଖ ବଜାଇଥିଲେ, ସେଇ ଶଙ୍ଖର ନାମ ଓ ମହତ୍ଵ କ'ଣ ରହିଛି, ଟୀକାକାର ବହୁତ ସୁନ୍ଦର ଭାବରେ ଏଠି ବ୍ୟାଖ୍ୟା କରିଛନ୍ତି। ତ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ପଞ୍ଚଜନ୍ୟ ନାମକ ଶଙ୍ଖ ତଥା ଧନଞ୍ଜୟ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ବଜାଇଲେ ଏବଂ ଭୟଙ୍କର କର୍ମ କରୁଥିବା ବୃକୋଦର ଭୀମ ପୌଣ୍ଡ୍ର ନାମକ ଶଙ୍ଖ ବଜାଇଲେ। ଏଇ ଯେଉଁ ଭଗବାନ ପଞ୍ଚଜନ୍ୟ ନାମକ ଶଙ୍ଖ ରୂପଧାରୀ ଦୈତ୍ୟ କୁମାରୀ ତାକୁ ଶଙ୍ଖ ରୂପେ ଧାରଣ କରିଥିବାରୁ ସେହି ଶଙ୍ଖର ନାମ ପାଞ୍ଚଜନ୍ୟ ହେଲା। ନିବାତ କବଚ ଆଦି ଦୈତ୍ୟଙ୍କ ସହିତ ଯୁଦ୍ଧ କରିବା ବେଳେ ଇନ୍ଦ୍ର ଅର୍ଜୁନଙ୍କୁ ଦେବଦତ୍ତ ନାମକ ଶଙ୍ଖ ଦେଇଥିଲେ। ଏହି ଶଙ୍ଖର ଧ୍ୱନି ଅତି ଉଚ୍ଚ ଓ ଭୟଙ୍କର ଥିବାରୁ ଶତ୍ରୁପକ୍ଷ ସେନା ଥରହର ହୋଇଯାଉଥିଲେ ଅର୍ଜୁନ ଏହି ଶଙ୍ଖ ବଜାଇଲେ। ସେମିତି ଭୀମଙ୍କର ଶଙ୍ଖର ନାମ ଥିଲା ପୌଣ୍ଡ୍ର। ପୁଣି କୁନ୍ତୀପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଥିଲେ ତଥା ନକୁଳ ସହଦେବ ସୁଘୋଷ ଓ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଥିଲେ।